परोपकार भरी रही ओडियांको डीएनए ओडिशार गाँ गंडा पुरपल्ली को जातु युवक संघर ना नेताजी नहले उत्कलमणि नाँ आज भी समाज में एमती लोक अच्छा जे नर सेवा को नारायण सेवार मंत्र करिछन्ति निजर स्वार्थपाई नुहे अन्यर सेवापाई सेमाने समर्पित सते जमिति संथ कवि भीमभोई कालजयी कविता प्राणी आरत दुख अप्रमित देखु देखु केवा सहु मो जीवन पछे नरके पड़ी था जगत उद्धार हेउ जीवन प्रेरणार स्रोत किछि ओडिया संस्कार और सामाजिक निष्ठा संपन्न व्यक्ति विशेष को नहीं आमर एही विशेष कार्यक्रम समाज कल्याण सहररे अनेक युवक सेजरे कड़ लेउटेबा बेळकु एमाने पडियारे आरंभ करि दियंती योग ध्यान आउ व्यायाम मुह दोही ब्रश कला बेळकु एमाने साइक्लिंग और रनिंग शेष करी नुआ नुआ व्यक्तिंक सह आरंभ करिथांती वार्तालाप एमाने अनेक सहरी मणिषंक ठारु कई घंटा पूर्वरु आरंभ करिथांती सकाळर सतेश्वरा जीवन यात्रा कारण एमाने गढ़िछंती 6 AM क्लब एबे एही क्लब को नहीं युववर्गक मनरे सृष्टि होइछि आग्रह निजे फिट रहिबा सहित अन्य को सहयोग करिबार मानसिकता ने गढ़ा जाइथिबा एही क्लब देशरे तयारी करूछि भलो एक कम्युनिटी अनेकंक निद भांगिला बेळकु एमाने पडियारे आरंभ करि दैथिबे वर्कआउट मुह धोई ब्रश कला बेळकु एमानंक रनिंग साइक्लिंग योग आउ ध्यान सरि जाइथिबो अधिकांश सहरी मणिषंक ठारु एमाने केई घंटा आगुआ निजकु एभळि नियारा करबा पई राजधानीरे युवक युवती माने गढ़िछन्ती 6 AM क्लब 5:30 उठिबार आत्मप्रवर्तना जागृत करुथिबा लोकंकु ए क्लबरे सामिल करा जाउथिबा कहंती प्रतिष्ठाता सदस्य आदित्य आशुतोष पंडा आदित्य कहंती इंस्टाग्राम रो लिंक रे ए क्लबर सदस्यता पई आवेदन आसीथाए आमे व्हाट्सएप ग्रुप रे जोड़ी कार्यक्रम रो सूचना देउ जेउ माने निजर विकास पई अंगीकारबद्ध सेमानंकु ए क्लबरे जोड़ा जाइछि July 11, 2021 आरंभ होइथिबा एही क्लब रे एबे अछंती 25 जन सदस्य ए परिवार बढ़िबारे लागिछि सदस्य माने उभय ऑफलाइन ओ ऑनलाइन रे जोड़ी हुई योग व्यायाम ध्यान ओ दौड़कूद रे अंशीदार हेबा सह अन्य को सहयोग करुछंती आमे समस्तंकु इम्प्रूव करिया को इच्छा अछि आमर लाइफ रे अलग अलग पार्ट्स रे किए फिजिकल किए हेल्थ इम्प्रूव करिया को चाहंछि किए मेंटल स्ट्रेंथ इम्प्रूव करिया को चाहंछि किए निज सोशल कनेक्शन इम्प्रूव करा चाहिए कहीं भल सांग नाते कहीं ये सब लाइफ रे बहुत इंपोर्टेंट आस्पेक्ट्स आमर जो कम्युनिटी थ्रू येस आप हेल्थ इम्प्रूव होती भल सांग मिलूँ को मोटिवेशन मिलू ना गोटे करके छाड़ था बट मैंने जस्ट बिकॉज देयर आर 4 पीपल देयर वी काइंड ऑफ मोटिवेट ईच अदर कि नहीं सारियार अच्छी एंड वी गेट इट डन पार्क रे चली विभिन्न प्रकार वर्कआउट एकाठी होती क्लब रो 4 जन प्रतिष्ठाता सदस्य दौड़कूद और व्यायाम सहित पारस्परिक संपर्क और सहयोग मिलुथिबारु 6 AM क्लब बहुत मजादार और प्रेरणादायी होइथिबा कहंती क्लब रो अनजणे सदस्य मनमयी महापात्र मनमयी कहिछंती आमे सहरर अलग अलग जगह वर्कआउट करबा सहित विपदरे पड़िथिबा सदस्य मानंकु संबल जोगाड़ करी आमे सहयोग करिथाउ अतीतरे जणे सदस्यक परिवार पई आमे 14 दिनरे 75,000 टंका जोगाड़ करी देई परिथिबारु आमर आत्मविश्वास बढ़िछे क्लबर अन्यतम सदस्य अर्चना सिला और ओम दुबे क्लबर कार्यकलाप बहुत भल लागुथिबा कहिछंती एक बार जब स्टार्ट हो जाता है तो कंटिन्यू हो के पूरा दिन एक शेड्यूल में हो जाता है वो तो अच्छा लगता है कम्युनिटी और बढ़ेगा और लोगों के लिए अच्छा रहेगा मतलब मिलके एक्सरसाइज करने में ज़्यादा अच्छा मज़ा आएगा मैं हॉस्टल में ऑफकोर्स मेरा एक रूटीन था बट व्हेन आई केम ओवर हियर मेरा रूटीन पूरा ख़राब हो गया था एंड देन दिस संडे जब मुझे माही बुलाई फॉर दिस वर्कआउट उस दिन से मैंने वापस अपना रूटीन बेटर करना शुरू किया एंड आई लव्ड इट वर्किंग आउट विद दिस पीपल सकाळ जल्दी उठुथिबार मजा एबे अनुभव करि हेउथिबा सेमाने कहिछन्ति 6 AM क्लब एबे सारा देशरे तयारी करुछि भल एक कम्युनिटी जेउंटि प्रत्येक सदस्य निजकु शारीरिक मानसिक ओ आत्मिक भावे सुस्थ रखिबा सहित अन्यकु बढाइ देउछन्ति सहयोग रहत संग्रह करा जाउछि पुरुणा पोशाक सेगुडिकु दिया जाउछि नुआ रूप सफा ओ मरामती परे भांगदेई करा जाउछि प्याक
ଏହି ପ୍ୟାକେଟ୍ ଗୁଡ଼ିକୁ ଲୋଡ଼ୁଥିବା ଲୋକଙ୍କୁ ମାଗଣାରେ ଯୋଗାଇ ଦେବା ସହିତ ଏଭଳି କାମରେ ନିୟୋଜିତ ମହିଳାମାନଙ୍କ ରୋଜଗାରର ବ୍ୟବସ୍ଥା କରି ପ୍ରଶଂସିତ ହୋଇଛି ହିଞ୍ଜିଳି ପୌରପାଳିକା ଓ ସ୍ୱୟଂ ସହାୟକ ଦଳ। ରାସ୍ତା କଡ଼ର ଏହି ଘର ବାଣ୍ଟୁଛି ଖୁସି। ଏଠାରେ ମାଗଣାରେ ମିଳୁଛି ଶାଢ଼ୀ, ପୋଷାକ ଓ ପିଲାଙ୍କ ଡ୍ରେସ୍। ଗଞ୍ଜାମ ଜିଲ୍ଲା ହିଞ୍ଜିଳି ପୌରପାଳିକା ପକ୍ଷରୁ ଅଭାବୀ ଓ ଲୋଡ଼ୁଥିବା ଲୋକଙ୍କୁ ମାଗଣାରେ ବସ୍ତ୍ର ଯୋଗାଇ ଦେବା ପାଇଁ ଆରମ୍ଭ ହୋଇଛି ଏଭଳି ଏକ ପ୍ରୟାସ। ସହରବାସୀଙ୍କୁ ସେମାନଙ୍କର ଅବ୍ୟବହୃତ ପୁରୁଣା ଲୁଗା ଜମା ଦେବାକୁ ପୌରପାଳିକା ନିବେଦନ କରିବା ସହିତ ଏଥିପାଇଁ ଏକ ଷ୍ଟୋର୍ ଖୋଲିଛି। ସହରର ରାସ୍ତା ପାର୍ଶ୍ୱରେ ପୋଷାକ ନାମରେ ଖୋଲାଯାଇଛି ଆଉ ଏକ କେନ୍ଦ୍ର। ଏଠାରେ ଗାର୍ମେଣ୍ଟ ଷ୍ଟଲ୍ ପରି ପୋଷାକଗୁଡ଼ିକ ସୁନ୍ଦର ସୁନ୍ଦର ପ୍ୟାକ୍ କରି ରଖାଯାଇଛି। ଅଧିକ ପୁରୁଣା ଲୁଗା ଥିଲେ ଦିଅନ୍ତୁ, ନଥିଲେ ଗର୍ବର ସହିତ ଏଠାରୁ ନେଇଯାଆନ୍ତୁ ବୋଲି ଅପିଲ୍ କରିଛି ପୌରପାଳିକା। ଏଭଳି କାର୍ଯ୍ୟକ୍ରମ ଦାୟିତ୍ୱରେ ଥିବା ମାନସ ରଞ୍ଜନ ଲିଗାଲ କହନ୍ତି, ଏଭଳି କାର୍ଯ୍ୟକ୍ରମ ଅନେକ ଜାଗାରେ ଖୋଲା ଆକାଶରେ ହେଉଥିଲା। ଏଠି ଆମେ ପୋଷାକଗୁଡ଼ିକ ଖରାପ ବର୍ଷାରୁ ସୁରକ୍ଷା ଦେବା ପାଇଁ ଘର ଭିତରେ ଯତ୍ନର ସହିତ ପରିଚାଳନା କରି ପୋଷାକ ଚାହୁଁଥିବା ଲୋକମାନଙ୍କୁ ସମ୍ମାନର ସହିତ ନେଇଯିବାର ବ୍ୟବସ୍ଥା କରାଇଛୁ। ବିଭିନ୍ନ ଲୋକଙ୍କଠୁ ଯେଉଁ ଏଇ ଓଲ୍ଡ କ୍ଲଥ୍ ସବୁ କଲେକ୍ଟ କରୁଛୁ, କଲେକ୍ଟ କରିକି ଆଣିକି ଏଠି ଆମେ ସେଠି କ'ଣ ସେଗ୍ରିଗେଟ୍ କରୁଛୁ। ଯେଉଁ କପଡ଼ା ଗୁଡ଼ାକ ଲୋକ ବ୍ୟବହାର କରିପାରିବେ ସେଇଟାକୁ ଅଲଗା କରି ରଖିକି ସେଥିରେ ପୁଣି ଯାହା କାମ କେଉଁଠି କେଉଁଠି ଷ୍ଟିଚିଂ ଦରକାର ହେଉଛି, କେଉଁଠି ବଟମ୍ ସିଲା ହେଉଛି, କେଉଁଠି ଚେନ୍ ଲଗାଉଛି, ଏଠି ଦେଖିବେ ଆପଣ ପୁରା ସପିଂ ମଲ୍ ଷ୍ଟାଇଲ୍ରେ ସବୁ ରଖାହେଉଛି, ଯାହାଫଳରେ କି ଗୋଟେ ଲୋକ ଆସିକି ଯାହାର ଦରକାର ଅଛି ସେ ଆସିକି ନିଜ ଇଚ୍ଛାରେ ଏଠି ବାଛିକି ନେଇପାରିବେ। ଏଠାରେ ପୁରୁଣା ପୋଷାକକୁ ଦିଆଯାଉଛି ନୂଆ ଲୁକ୍। ସଂଗ୍ରହ ହୋଇ ଆସୁଥିବା ପୁରୁଣା ପୋଷାକଗୁଡ଼ିକୁ ବଛାଯିବା ସହିତ କରାଯାଉଛି ଆବଶ୍ୟକୀୟ ମରାମତି। ୱାସିଂ ମେସିନ୍ରେ ସଫା କରାଯିବା ପରେ ସୁନ୍ଦର ଭାବେ ଭାଙ୍ଗ ପକାଇ ରଖାଯାଉଛି। ପୁରୁଷ, ମହିଳା ଓ ଶିଶୁମାନଙ୍କ ପୋଷାକକୁ ପୃଥକ ପୃଥକ ଭାବେ ରଖାଯାଇଛି। ପୋଷାକଗୁଡ଼ିକୁ ସିଲେଇ କରିବାଠାରୁ ଆରମ୍ଭ କରି ଇସ୍ତ୍ରୀ ଦେବା ଯାଏଁ ଆଦି ସମସ୍ତ ପ୍ରକାରର ଦାୟିତ୍ୱ ଦିଆଯାଇଛି ଗାୟତ୍ରୀ ସ୍ୱୟଂ ସହାୟକ ଦଳକୁ। ଦଳର ସମୁଦାୟ 10 ସଭ୍ୟଙ୍କ ମଧ୍ୟରୁ 8 ଜଣ ସଦସ୍ୟ ନିୟୋଜିତ ରହି ମାସିକ 5,000 ଟଙ୍କାର ପାରିଶ୍ରମିକ ପାଉଛନ୍ତି। ଚିରାଫଟା ଲୁଗାଗୁଡ଼ିକରୁ ତିଆରି ହେଉଛି ଭଳି କି ଭଳି ଆସନ ଆଉ ପାପଚ। ସେଥିରେ ମିଳିଥିବା ଲାଭରେ ଏହି କେନ୍ଦ୍ରକୁ ସ୍ଥାୟୀ ଭାବେ ପରିଚାଳନା କରାଯିବାର ଲକ୍ଷ୍ୟ ରହିଛି। ଏହି ପୁରୁଣା କପଡ଼ା ସବୁ ଆମର ମ୍ୟୁନିସିପାଲିଟି ଦ୍ୱାରା ଆୟୋଜିତ ହୋଇକରି ରଖାହେଉଛି। ମ୍ୟୁନିସିପାଲିଟିରେ ଗୋଟେ ରୁମ୍ ବି ଅଛି, ସେଇଠୁ ଏଇଠିକି ଆମକୁ ଆଣିକି ଦିଆ ହେଇଯାଉଛି। ଆମେ ତାକୁ ବାଛବୁଛ କରୁଛୁ, ଯେଉଁଟା ରିଜେକ୍ଟ ହୋଇଥିବ ତାକୁ ବାଦ ଦେଉଛୁ, ନାହିଁ ଯେଉଁଟା ଯଦି ଅଛି ସଫାସଫି କରିକି ତାକୁ ଆଇରନ୍ କରି ପ୍ୟାକିଂ କରିକିରି ଏଇଠି ରଖୁଛୁ, ଯେଉଁ ଗରିବ ଲୋକମାନଙ୍କୁ ଫ୍ରିରେ ଦିଆଯାଉଛି। ଖୁସି ହେଉଛି ବହୁତ କରିବା ପାଇଁ, ଘରେ ବସି ବସି ରହୁଥିଲେ ଏଇଟା ଆସି ବହୁତ ଅନୁଭବ ଅଛି କରିବା ପାଇଁ। ମୋତେ ଇଚ୍ଛୁକ ଅଛନ୍ତି ମାଆମାନେ, ବହୁତ ଖୁସିରେ ଅଛନ୍ତି। ଆଉ ମ୍ୟୁନିସିପାଲିଟି ମୁଁ କହିଲି କରିବା ପାଇଁ ତ ଆମେ ବି ଖୁସି ହେଲୁ, ଭଲ ହେଲା। ଆମେ ବି ଚାହୁଁଥିଲୁ ଗୋଟେ ଯାହାକି ଆମେ ଗୋଟେ କାମ ଗୋଟେ କରି ଦେଖିବା ପାଇଁ ଚାହୁଁଥିଲୁ, ମ୍ୟୁନିସିପାଲ ତରଫରୁ ଆମକୁ ଏଇଟା କରିବାକୁ ସୁଯୋଗ ମିଳିଲା, ତ ଆମକୁ ଖୁସିକି ଆମେ ଏଇଟା କରୁଛୁ, ଆମକୁ ଭଲ ଲାଗୁଛି। ଏଇଟା ପୁରୁଣା କପଡ଼ା ଆଣି ସବୁ ତାକୁ ସଫାସୁତୁରା କରିକିରି ଗରିବ ଲୋକମାନଙ୍କୁ ଦେଇଛୁ, ଦେଇକିରି ତାକୁ ଇଏ କରୁଛୁ, ଆସନ ପାପୋଛା ଏସବୁ ଆମେ ସବୁ ଆଇଟମ୍ ବନେଇକିରି ବାହାରକୁ ମଧ୍ୟ ଇଏ କରିପାରୁଛୁ, ସପ୍ଲାଏ କରିପାରୁଛୁ। ଥିଲା ବାଲାଙ୍କଠାରୁ ଆଣି ନଥିଲା ବାଲାଙ୍କ ନିକଟରେ ପହଞ୍ଚାଇବାର ଏଭଳି ପ୍ରୟାସ ଅନେକଙ୍କ ମୁହଁରେ ଦେଇପାରିଛି ଚେନ୍ନାଇ ହସ। ହିଞ୍ଜିଳି ପୌରପାଳିକାର ପୁରୁଣା ବସ୍ତ୍ର ସଂଗ୍ରହ ଓ ବିତରଣ ପ୍ରଚେଷ୍ଟା ଅନେକଙ୍କ ପାଇଁ ଏବେ ଉଦାହରଣ ହୋଇପାରିଛି। ଭୋକିଲା, ଅବହେଳିତ, ନିଷ୍ପେଷିତ, ଗରିବ ଓ ଦୁଃଖୀ ରଙ୍କି ଲୋକଙ୍କ ପାଇଁ ଦେବଦୂତ ସାଜିଛନ୍ତି ନୀଳଗିରିର 2 ସ୍ୱେଚ୍ଛାସେବୀ ସଂଗଠନ। ବିନା ସ୍ୱାର୍ଥରେ, ବିନା ସଙ୍କୋଚରେ ନିଜ ଅର୍ଜିତ ଅର୍ଥରେ ସହାୟତା କରୁଛନ୍ତି 2 ସଂଗଠନ। ନୀଳଗିରିରୁ ଦେଖିବା ସେହି 2 ସଂଗଠନର ସମାଜ କଲ୍ୟାଣର କାହାଣୀ। ଦୁଃଖୀଙ୍କୁ ଦେଖିଲେ ତାଙ୍କ ହୃଦୟ ତରଳିଯାଏ, ଆଉ ସଙ୍ଗେ ସଙ୍ଗେ ପାଖକୁ ଯାଇ ପଚାରି ବୁଝନ୍ତି ସେମାନଙ୍କ ଅବସ୍ଥା, ଆଉ ଦରକାର ମୁତାବକ ବିନା ଦ୍ୱିଧାରେ ସହାୟତା କରନ୍ତି। ଇଏ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ନୀଳଗିରି ଏନ୍ଏସିର ଯୁବକ ସବ୍ୟସାଚୀ ମହାପାତ୍ର ଓରଫ୍ ଟୁବ୍ଲୁ। ସମାଜସେବା କରୁଥିବା ଟୁବ୍ଲୁ ଏବେ ନିଜ ସ୍ୱର୍ଗତ ପିତା ଶିଶିର ମହାପାତ୍ରଙ୍କ ନାମରେ ଶିଶିର ମହାପାତ୍ର ଫାଉଣ୍ଡେସନ ନାମକ ଏକ ସ୍ୱେଚ୍ଛାସେବୀ ସଂଗଠନ ନିର୍ମାଣ କରି ଶହ ଶହ ଲୋକଙ୍କୁ ସହାୟତା କରିଛନ୍ତି। କୌଣସି ଗରିବ ଝିଅର ବାହାଘର ହେଉ ବା କାହାର ଚିକିତ୍ସା ଖର୍ଚ୍ଚ, ଅବା ଭୋକିଲା ପେଟକୁ ରନ୍ଧା ଖାଦ୍ୟ ଯୋଗାଇବା ହେଉ, କିମ୍ବା ଗରିବ ଛାତ୍ରଛାତ୍ରୀଙ୍କୁ ପାଠ୍ୟ ଉପକରଣ ପ୍ରଦାନ ହେଉ,
ବିନା ସଙ୍କୋଚରେ ଆର୍ଥିକ ସହାୟତା ଯୋଗାଇ ଦେଇ ଆସିଛନ୍ତି ଟୁପ୍ଲୁ। ସକାଳ ହେଲେ ସଙ୍ଗଠନର ସହକର୍ମୀଙ୍କୁ ନେଇ ବାହାରି ପଡ଼ନ୍ତି ସମାଜ ସେବା ପାଇଁ। ମାନବ ସେବା ହିଁ ମାଧବ ସେବା ବୋଲି ନିଜର ଜୀବନକୁ ସମାଜ ସେବାରେ ନିୟୋଜିତ କରିଛନ୍ତି ଟୁପ୍ଲୁ। ନିଜ ବାପାଙ୍କ ଅଧୁରା ସ୍ୱପ୍ନକୁ ପୂରଣ କରିବା ଆଶାରେ ସମାଜ ସେବାକୁ ନିଜର ବ୍ରତ ବୋଲି ଭାବିଛନ୍ତି ଟୁପ୍ଲୁ। ଏମିତିକି ରୋଗୀଙ୍କୁ ନେଇ ନିଜେ କଟକ ହେଉ କିମ୍ବା ଭୁବନେଶ୍ୱର ବଡ଼ ବଡ଼ ଡାକ୍ତରଖାନାରେ ଚିକିତ୍ସିତ କରି ଭଲ କରି ଆଣିଛନ୍ତି। ଫାଇଲିନ, ଫନି ଓ ୟସ ବାତ୍ୟାରେ କ୍ଷତିଗ୍ରସ୍ତଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ, ପଲିଥିନ୍ ପ୍ରଦାନ, ତା ସହିତ ଭାଙ୍ଗି ଯାଇଥିବା ଘରକୁ ମରାମତି କରିଛନ୍ତି ସେ। ଏମିତିକି ଗାଁରେ ଲୋକେ ଅନ୍ଧାରରେ ରହୁଥିବା ଯୋଗୁଁ ଷ୍ଟ୍ରିଟ୍ ଲାଇଟ୍ ପ୍ରଦାନ, ବୃକ୍ଷରୋପଣ, ରକ୍ତଦାନ ଶିବିର କରି ସମଗ୍ର ନୀଳଗିରିରେ ତାଙ୍କର ସେବା ଜାରି ରଖିଛନ୍ତି। ଏମିତିକି ଦୁଃଖୀ ମଣିଷଙ୍କ ଦରଦି ବନ୍ଧୁ ପାଲଟିଥିବା ଟୁବ୍ଲୁଙ୍କୁ ଅଞ୍ଚଳରେ ଦେବଦୂତ ବା ଭଗବାନର ଆଖ୍ୟା ଦେଇଛନ୍ତି ଅଞ୍ଚଳବାସୀ। ଅନ୍ୟପଟେ ଏଭଳି କାର୍ଯ୍ୟ କରି ଆତ୍ମସନ୍ତୋଷ ପାଉଥିବା କଥା କହିଛନ୍ତି ଟୁବ୍ଲୁ। ଆମ ଘରେ ଯେତେବେଳେ ପଡ଼ିଗଲା ଆମେ ବହୁତ ହଇରାଣରେ ରହିଥିଲେ। ଲାଷ୍ଟ ଯାହାକି ଆମକୁ ସଭ୍ୟ ଯେଉଁ ଟୁବୁଲୁ ଭାଇ ସେ ଆମକୁ କ୍ଲବ ଘର ଗୋଟେ ଦେଇଥିଲେ। ସେଇ କ୍ଲବ ଘର ମାଧ୍ୟମରେ ଆମେ ଛୁଆ ପିଲା ଫ୍ୟାମିଲି ନେଇକି ଆମ ଘର ସେଇଠି ଯାଇକି ରହିଥିଲେ। କି ଆମର ସଭ୍ୟ ଭାଇ ଟୁବୁଲୁ ଯିଏକି ସେ ଭଗବାନ ଜଣେ ସିଏ। ଯେତେବେଳେ ଯେଉଁଠି ଆମକୁ ଖବର ଆସୁଛି ଏବଂ ମୁଁ ଚିନ୍ତା କରୁଛି ଯେ ଯେଉଁଠି ନିଡ଼ି ପର୍ସନ୍ ଆକ୍ଚୁଆଲି ପାଇବା ପାଇଁ ଯୋଗ୍ୟ, ସାହାଯ୍ୟ ପାଇବା ପାଇଁ ସେମାନେ ଯୋଗ୍ୟ, ସେଭଳି ଲୋକଙ୍କୁ ମୁଁ ସବୁବେଳେ ସାହାଯ୍ୟ କରେ, କେବେ ମନା କରିପାରେନି। କାହିଁକିନା ମାଧବ ସେବା ହିଁ ମାନବ ସେବା, ଆଉ ମାନବ ସେବାରେ ହିଁ ରହିଛି ମାଧବ ସେବା। ସେଥିପାଇଁ ମୁଁ ନିଜକୁ କେବେ ମୁଁ ଅଟକାଇ ପାରେନି। ଏଥିରେ ସଦସ୍ୟଙ୍କ ସଂଖ୍ୟା ବଢ଼େଇ ଧୀରେ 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 ଆମେ ଲୋକଙ୍କ ସେବାରେ ଆସିପାରୁଛୁ। ଏଥିରେ ବହୁତ ମୁଁ ଆନନ୍ଦିତ ଏବଂ ବହୁତ ଖୁସି ଲାଗୁଛି। ସେଭଳି ଇଏ ହେଉଛନ୍ତି ବିଦ୍ୟାଧର ପାରିକ, ପେଶାରେ ଜଣେ ସାଲୁନ ମାଲିକ, କିନ୍ତୁ ନିଶା ତାଙ୍କର ସମାଜ ସେବା। ଘର ନୀଳଗିରି ବ୍ଲକ ଧୋବଶିଳା ପଞ୍ଚାୟତର ଗୋପୀନାଥପୁର ଗ୍ରାମରେ। ଅନ୍ୟର ଦୁଃଖ ଦେଖିଲେ ସଙ୍ଗେ ସଙ୍ଗେ ତାଙ୍କର ହୃଦୟ ତରଳିଯାଏ, ଆଉ ସବୁ କାମ ଛାଡ଼ି ନିଜ ସହଯୋଗୀଙ୍କ ସହ ବାହାରି ପଡ଼ନ୍ତି ସେବା କରିବା ପାଇଁ। ନିଜେ ନିଜର ସହଯୋଗୀମାନଙ୍କୁ ନେଇ ମହାବୀର ଫାଉଣ୍ଡେସନ ନାମକ ଏକ ସ୍ୱେଚ୍ଛାସେବୀ ସଂଗଠନ ନିର୍ମାଣ କରିଛନ୍ତି, ଆଉ ଏହି ସଂଗଠନ ଉତ୍ତମ କାର୍ଯ୍ୟ କରିଥିବା ଯୋଗୁଁ ସୁଦୂର ବିଦେଶ ଦକ୍ଷିଣ ଆଫ୍ରିକାର ଅନେକ ଲୋକ ପ୍ରଶଂସା କରିବା ସହ ଶୁଭେଚ୍ଛା ଜଣାଇଛନ୍ତି। ନମସ୍କାର, ଜୟ ଜଗନ୍ନାଥ। ମୋର ସବୁ ଓଡ଼ିଆ ଭାଇ ପାୱଙ୍ଗ ପ୍ରାଣ। How ever, I stand in front of you so inspired by a group of young people called Mahava Foundation, found in Balasore district of Odisha state, at a place called Rajnugiri. Over the past months, Mahava Foundation has managed to help so many families with food security, shelter, and so forth. So to Mahava Foundation, I'd like to say we are inspired by you all around the world, and keep it up. ସଂଗଠନର ସମସ୍ତେ ନିଜ ନିଜ ଅର୍ଜିତ ଅର୍ଥକୁ ଲୋକ କଲ୍ୟାଣ ପାଇଁ ଖର୍ଚ୍ଚ କରୁଛନ୍ତି। କ୍ୟାନ୍ସର ରୋଗୀଙ୍କୁ ଚିକିତ୍ସା ପାଇଁ ଆର୍ଥିକ ସହାୟତା, ଭୋକିଲା ଅସହାୟଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ କରିବା, ଗାଁ ଗାଁରେ ବୃକ୍ଷରୋପଣ କରିବା, ରୋଗୀଙ୍କୁ ଫଳ ଓ ମିଷ୍ଟାନ୍ନ ବାଣ୍ଟିବା, ରକ୍ତଦାନ ଶିବିର ଆୟୋଜନ କରିବା ଇତ୍ୟାଦି ସମାଜ କଲ୍ୟାଣ କାର୍ଯ୍ୟ କରି ସ୍ଥାନୀୟ ଅଞ୍ଚଳରେ ବେଶ୍ ପ୍ରଶଂସା ପାଇଛନ୍ତି। ଖୁବ୍ ଅଳ୍ପ ଦିନରେ ପ୍ରତିଷ୍ଠା କରି ସୁନାମ ଅର୍ଜନ କରିଥିବା ଏହି ସଂଗଠନକୁ ବିଦ୍ୟାଧର ବାରିକଙ୍କୁ ଶୁଭେଚ୍ଛା ଓ କୃତଜ୍ଞତା ଜଣାଇଛନ୍ତି ଅଞ୍ଚଳବାସୀ। ଜଣେ ଗରିବ ଲୋକ ଗରିବ ପେଟର ଭୋକର ଜଳକୁ ବୁଝିପାରେ ବୋଲି କହିଛନ୍ତି ସଭାପତି ବିଶ୍ୱ ସୁନ୍ଦର ବାରିକ। ଅନ୍ୟପଟେ ୟସ ମହାବାତ୍ୟାର କ୍ଷତିଗ୍ରସ୍ତଙ୍କୁ ରନ୍ଧା ଓ ଶୁଖିଲା ଖାଦ୍ୟ ବଣ୍ଟନ କରିବା, କରୋନା ମହାମାରୀରେ ଅଭାବ ଅନଟନରେ ଥିବା ଅସହାୟ ଗରିବ ଲୋକଙ୍କୁ ଖାଦ୍ୟ ବଣ୍ଟନ କରିବା ଆଦି ସମାଜସେବା କାର୍ଯ୍ୟରେ ଲିପ୍ତ ଅଛନ୍ତି। ଏଇ କରୋନା ପିରିୟଡ଼ର ସେମାନେ ଗରିବ ଲୋକଙ୍କୁ ବହୁତ ସେବା କରିଛନ୍ତି, ବହୁତ ଦୁଃଖୀ ରଙ୍କି ଯାଇ ଖାଦ୍ୟ ବଣ୍ଟନ କରିଛନ୍ତି। ତା'ପରେ ୟାସ ସମୟର ୟାସ ବାତ୍ୟା ବେଳେ ବି ମୁଁ ଦେଖିଛି, ଶୁଣିଛି, ତାଙ୍କର ବି ସୋସିଆଲ ମିଡ଼ିଆରେ ବି ତାଙ୍କର ମୁଁ ଦେଖୁଥିଲି, ସେମାନେ ଯାଇକି ଶୁଖିଲା ଖାଦ୍ୟ ଦେଇଛନ୍ତି, ରନ୍ଧା ଖାଦ୍ୟ ଦେଇଛନ୍ତି। ଏଇତ ବହୁତ ବଢ଼ିଆ କାମ କରୁଛନ୍ତି, ଲୋକଙ୍କ ସେବାରେ ହିଁ ଲୋକଙ୍କୁ ଗରିବ ଲୋକଙ୍କୁ ବହୁତ ସେମାନେ ସାହାଯ୍ୟ କରୁଛନ୍ତି। ମୁଁ ନିଜେ ଡାକୁଛି, ଆମ ଅଞ୍ଚଳବାସୀ ଡାକୁଛନ୍ତି ଜଗନ୍ନାଥ ମହାପ୍ରଭୁ, ଏଇ ଗ୍ରୁପ୍ ଯାକ
ଭବିଷ୍ୟତର ବହୁତ ବଡ଼ ବଡ଼ କାମ କରୁ, ଆଉ ବହୁତ ଲୋକଙ୍କୁ ସାହାଯ୍ୟ କରୁ, ବହୁତ ଲୋକଙ୍କ ଉନ୍ନତିର କାମ ଲାଗୁ। ଆମେ ବି ଦିନ ଥିଲା ସେମିତି, ଆମେ ବି ଗୋଟେ ଓଳି ଖାଇକି ପାଠ ପଢ଼ୁଥିଲୁ, ତ ଆମେ ସେଇ ଦୁଃଖଟାକୁ ଏଇ କରୋନା ମହାମାରୀରେ ଆମେ ଫିଲ୍ କରିପାରିଲୁ, ଲୋକମାନେ କେମିତି ଚଳୁଛନ୍ତି, କେମିତି ଏହା କରୁଛନ୍ତି, ତ ସେଇଟାକୁ ଆମେ ନିଜେ ଫିଲ୍ କରିପାରିଥିଲୁ। ଆମେ ନିଜେ ସ୍ପଟକୁ ଯାଇକି ବି ଦେଖିଲୁ, ତାପରେ ଆମେ ନିଜେ ଡିସାଇଡ଼୍ କଲୁ ଯେ ହଁ କିଛି କରିବା, ଆଉ ସମସ୍ତଙ୍କର ସହମତରେ ଆମେ ଏଟାକୁ ଫୁଲଫିଲ୍ ବି କରିପାରିଲୁ, ଆଗକୁ ମଧ୍ୟ ଏଇଟାକୁ କଣ୍ଟିନ୍ୟୁ କରିବୁ। ସଂଗଠନର ପ୍ରତିଷ୍ଠାତା ତଥା ଦୁଇ ଯୁବ ସମାଜସେବୀଙ୍କ ସମାଜ ପ୍ରତି ଏଭଳି କର୍ତ୍ତବ୍ୟ ଓ ନିଷ୍ଠାପର ସେବା ଯୋଗୁଁ ଆଗକୁ ବଢ଼ିବାରେ ନିଶ୍ଚୟ ସହଯୋଗ କରିବ ବୋଲି କୁହାଯାଇଛି। ନୀଳଗିରିବାସୀ ହିସାବରେ ନିଜ ମାଟି ଓ ମା ପ୍ରତି ସେବା ଓ ନୀଳଗିରିବାସୀଙ୍କୁ ଭଲ ପାଇବା ଅଞ୍ଚଳବାସୀ ନିଶ୍ଚୟ ମନେ ରଖିବେ। ଜଙ୍ଗଲ ପାଲଟିଛି ପଡ଼ିଆ ଜମି, ସବୁ ଜିମାରେ ହସୁଛି। ଏହାର ରକ୍ଷଣାବେକ୍ଷଣ ପାଇଁ କରାଯାଇଛି ତାର ବାଡ଼। ଦୈନିକ 5 ଜଣ ଗ୍ରାମବାସୀଙ୍କୁ ପାଳିରେ ଦିଆଯାଇଛି ପ୍ରହରାର ଦାୟିତ୍ୱ। ଗାଁ ଲୋକଙ୍କ ନିଜସ୍ୱ ଏହି ଜଙ୍ଗଲ ଆଖପାଖ ଅଞ୍ଚଳରେ ସୃଷ୍ଟି କରିଛି ନିଆରା ଏକ ନଜର। ରାସ୍ତା କଡ଼ରେ ଆଲୋଚନାରେ ମାତିଥିବା ଏହି ଗ୍ରାମବାସୀମାନେ ନିଜ ଗାଁ ପାଇଁ ସୃଷ୍ଟି କରିଛନ୍ତି ସୁନ୍ଦର ଏକ ଜଙ୍ଗଲ। ତାରି ସବୁଜିମାରେ ଶାନ୍ତ ଶୀତଳ ହୋଇଉଠିଛି ପରିବେଶ। ରାସ୍ତା ପାର୍ଶ୍ୱ ସୁଶୋଭିତ ହୋଇ ଉଠିବା ସହିତ ଜୀବନ ଓ ଜୀବିକା ପାଇଁ ଭବିଷ୍ୟତର ବଡ଼ ଏକ ସମ୍ବଳ ଭାବେ ସାମ୍ନାକୁ ଆସିଛି। ନିଜସ୍ୱ ଶ୍ରମ, ଅର୍ଥ ଆଉ ସଂଗଠିତ ପ୍ରୟାସକୁ ପାଥେୟ କରି ଲୋକଙ୍କ ପାଇଁ ନିଜସ୍ୱ ଏକ ଜଙ୍ଗଲ ଗଢ଼ିଦେଇଛନ୍ତି ଉମରକୋଟ ଉପଖଣ୍ଡ କପେନା ପଞ୍ଚାୟତ ଅନ୍ତର୍ଗତ କେଶରୀବେଡ଼ା ଗ୍ରାମବାସୀ। କେଶରୀବେଡ଼ାରେ ବାସ କରୁଥିବା 170 ପରିବାର ଚାନ୍ଦା ଆଦାୟ କରି ଗଛ କିଣନ୍ତି, ସାର କିଣନ୍ତି, ତାରବାଡ଼ ଘେରାନ୍ତି ଓ ପାଳି କରି ଗଛଗୁଡ଼ିକ ପହରା ଦିଅନ୍ତି। ଏଥିରେ ବନ ବିଭାଗ ସହଯୋଗ କରୁନଥିବାରୁ ଅଭିମାନ କରନ୍ତି, କିନ୍ତୁ କାମ କରିବାରୁ ଓହରି ଯାଇନଥାନ୍ତି। ଗଛ ତ କିଣି ଆଣିଲୁ ଆଜ୍ଞା, ଯତ୍ନ ତ କରିବାକୁ ପଡ଼ିବ ଆଜ୍ଞା, ବାଧ୍ୟ। ତାକୁ ତ ଯେମିତି ଆମେ ପିଲା ଛୁଆକୁ କେମିତି ପାଇଲୁ, ଯେତିକି ଯତ୍ନ ଦେଉଛୁ ସେତିକି ଆମେ ଗଛରେ ଯତ୍ନ ଦେଉଛୁ ଆଜ୍ଞା। ଦିନକୁ ଦିନକୁ 5 ଲକ୍ଷ 5 ଲକ୍ଷ ଭାରିକିନା ସେଇଟା କାମ ହେଉଛି, ଯଜ୍ଞା କରୁଛନ୍ତି, ତାକୁ ଦେଖାରଖ କରୁଛନ୍ତି, ଗଛର ଘାସ ବାଛନ୍ତି, ତାର ଗୁଣ୍ଡାଉଛନ୍ତି, ସବୁଯାକ କାମ ସେମିତି ଚାଲିଛି। ସରକାରୀ ବାବୁମାନେ କିଏ ଆସିନାହାନ୍ତି। ବାର ବର୍ଷ ତଳେ ଗାଁରେ ଯେଉଁ ଜମିଗୁଡ଼ିକ ପଡ଼ିଆ ପଡ଼ିଥିଲା, ଏବେ ସେହି ଜମିରେ ଶାଖା ମିଳାଇଛି ଜାତି ଜାତିକା ଗଛ। ନିଜସ୍ୱ ଅର୍ଥ, ଶ୍ରମଦାନ ଓ ସଂଗଠିତ ପ୍ରୟାସରେ ବନୀକରଣ ସହିତ ଗଛଗୁଡ଼ିକୁ ସୁରକ୍ଷା ଦେବା ପାଇଁ ଗଢ଼ାଯାଇଛି ଏକ କମିଟି। ଜଙ୍ଗଲକୁ ସୁରକ୍ଷା ଦେବା ପାଇଁ ପାଳି କରି ଦିଆଯାଉଛି ପହରା। ପ୍ରତିଦିନ 5 ଜଣ ଗ୍ରାମବାସୀ ପାଳି କରି ଜଗିଥାନ୍ତି ଜଙ୍ଗଲ। ସୁରକ୍ଷା ପାଇବାରୁ ଗାଁ କଡ଼ରେ ଏବେ ଠିଆ ହୋଇଛି ଶାଗୁଆନ ଜଙ୍ଗଲ, ଆଉ ଅନ୍ୟ ଏକ ପାର୍ଶ୍ୱରେ ମିଶ୍ରିତ ଜଙ୍ଗଲ। 25-30 ଏକର ପଡ଼ିଆ ଜମିରେ ଏବେ ଫେରୁଛି ସବୁଜିମା ଓ ଗଛବୃଛର ଘଞ୍ଚତା। ଗ୍ରାମର ଜଣେ ବୟସ୍କ ସୁରକ୍ଷାକାରୀ ଜୟରାମ ଗଣ୍ଡ କହିଛନ୍ତି, ଏ ବର୍ଷ ସମୁଦାୟ 2500 ଚାରା ଲାଗିଲା, ଆଗକୁ ଆହୁରି ଅଧିକ ଲଗାଯିବ। ଆମେ ଜଙ୍ଗଲ ଡିପାର୍ଟମେଣ୍ଟରୁ ଚାରା ପତା ଲଗାଇଲୁ, ପତା ଲଗାଇକରି ଆଣିଲୁ, ଗୋଟେ ଗୋଟେ ଆଧାର କାର୍ଡ଼କୁ 10ଟା ଆଉ ଟଙ୍କାଟି ଚାରାର ପଇସା, ସେଇଟା ଦିଆ ହେଇକରି ଏବେ 2500-3000 ଚାରା ଆଣିଲୁ, ଆଉ ସେଟାକୁ ଗାଁବାଲା ହିଁ ଖଲ ଖାଲ କରି ଆଉ ତାକୁ ଲଗାଇଲୁ। ସାର ଫାର ସବୁ ହାତର ପଇସା ଆଜ୍ଞା ଖର୍ଚ୍ଚ ହେଉଛି, ହେଇଥାନ୍ତା, କିନ୍ତୁ ସରକାର ସାହାଯ୍ୟ ତ କିଛି ମିଳୁନାହିଁ ଆଜ୍ଞା। କେଉଁଠି ଜଙ୍ଗଲ କାଟି ଚାଷ, ବସତି ଓ ସଡ଼କ ନିର୍ମାଣ ହେଉଥିବା ବେଳେ କେଶରୀବେଡ଼ା ଗ୍ରାମବାସୀ ନିଜ ହାତରୁ ଚାନ୍ଦା କରି ଦୈନିକ ଶ୍ରମଦାନ କରି 30 ଏକର ଜମିରେ ସୃଷ୍ଟି କରିପାରିଛନ୍ତି ମନୋରମ ଏକ ଜଙ୍ଗଲ। ସାରା ବିଶ୍ୱବାସୀ ଦେଖିଛନ୍ତି କରୋନାର କରାଳ ରୂପ, ଆଉ ଏଭଳି ସ୍ଥିତିରେ ଆଦିବାସୀମାନେ ବା କେମିତି ବର୍ତ୍ତିଥାନ୍ତେ। ଲକ୍ଡାଉନ୍ ସଟ୍ଡାଉନ୍ରେ ସାଧାରଣ ଲୋକ ଯୁଝି ହେଉଥିବା ବେଳେ ଏମାନେ ମଧ୍ୟ ବଞ୍ଚିବା ପାଇଁ ସଂଘର୍ଷ କରିଛନ୍ତି, ଆଉ ସେହି ସଙ୍କଟ ସମୟରେ ଏମାନଙ୍କୁ ସହଯୋଗର ହାତ ବଢ଼ାଇଛି ଉପହାର ଫାଉଣ୍ଡେସନ। ଆଦିବାସୀମାନଙ୍କ ଜୀବନଶୈଳୀ ଉପରେ ଖୁବ୍ ପ୍ରଭାବ ପକାଇଛି କରୋନା। ବଜାରଘାଟ ବନ୍ଦ ଥିବାବେଳେ ରୋଜଗାର ମଧ୍ୟ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିଲା ଏମାନଙ୍କର। ଶେଷରେ ଜଙ୍ଗଲଜାତ ଖାଦ୍ୟ ପଦାର୍ଥ ଉପରେ ସମ୍ପୂର୍ଣ୍ଣ ନିର୍ଭର କରୁଥିଲେ କୋରାପୁଟ ଜିଲ୍ଲା ନନ୍ଦପୁର ଅଞ୍ଚଳର ଏହି ଆଦିବାସୀ ସମ୍ପ୍ରଦାୟର ଲୋକେ, ଆଉ ଏମାନଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼ାଇଥିଲା ଉପହାର ଫାଉଣ୍ଡେସନ।
କେମିତି ବଞ୍ଚୁଥିଲେ ସେମିତି ଏକା ବେଶୀ କାଲି କରମ ହୋଇ ଗୋଟେ ଦିନ ଖାଇଲୁ ଗୋଟେ ଦିନ ନାହିଁ ସେମିତି ବୁକରେ ସୁସରେ ରହିଯାଇଥିଲୁ ଆଜ୍ଞା ମନା ଆଣିଦେଲା ଖାଇଲୁ ଡଙ୍ଗରେ ଚଢ଼ିଲେ ଦାରୁ ନେଲେ ମନା କରିଦେଲା ଆମେ ସେମିତି ବଞ୍ଚିଥିଲୁ। ଏମାନଙ୍କ ଦୁଃଖ ଶୁଣି ଉପହାର ଫାଉଣ୍ଡେସନ ଲୋକଙ୍କ ପାଖରେ ପହଞ୍ଚି ଶୁଖିଲା ଖାଦ୍ୟ ସାମଗ୍ରୀ ପ୍ରଦାନ କରିଛି ଏବଂ ନନ୍ଦପୁର ଅଞ୍ଚଳର ପ୍ରାୟ 30-40 ପରିବାରକୁ ଶୁଖିଲା ଖାଦ୍ୟ ପ୍ରଦାନ କରିଛନ୍ତି ଫାଉଣ୍ଡେସନର ସଦସ୍ୟ, ଯାହାକୁ ପାଇ ଅନେକ ଆଦିବାସୀ ଉପକୃତ ହୋଇଥିବା ପ୍ରକାଶ କରିଛନ୍ତି। ନିଶ୍ଚିତ ଭାବରେ ମୁଁ ତ କହିବି, ସର୍ବପ୍ରଥମେ ମୁଁ ତାଙ୍କୁ ଜିଲ୍ଲା ପରିଷଦ ହିସାବରେ ଧନ୍ୟବାଦ ଦେବି, କାହିଁକି ନା ଏ ଯେଉଁ କୋଭିଡ ସମୟରେ ସରକାରଙ୍କର ସେବା ସହିତ ତାଙ୍କ ମଧ୍ୟ ତାଙ୍କ ପ୍ରଚେଷ୍ଟାରେ ଗରିବ ଲୋକଙ୍କ ପାଖରେ ଯେଉଁ ଶୁଖିଲା ଖାଦ୍ୟ ନେଇକି ପହଞ୍ଚୁଛନ୍ତି, ନିଶ୍ଚିତ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏହା ଆମ ଉପହାର ଅନୁଷ୍ଠାନ ଦୀର୍ଘ 21 ବର୍ଷ ହେଲା ଆମେ କୋରାପୁଟରେ କାର୍ଯ୍ୟ କରିକି ଆସୁଛୁ, ସାମାଜିକ ଉନ୍ନତିମୂଳକ କାର୍ଯ୍ୟ କରିକି ଆସୁଛୁ, ତାହା ହେଉଛି ସ୍ୱାସ୍ଥ୍ୟ ମାଧ୍ୟମରେ ଏବଂ ଶିକ୍ଷା ମାଧ୍ୟମରେ ଏବଂ ଏଗ୍ରିକଲଚର ମାଧ୍ୟମରେ ଆମେ ଲୋକମାନଙ୍କୁ ଉତ୍ସାହିତ କରୁଅଛୁ ଏବଂ ଯେଉଁମାନେ କି ଅସହାୟ ବିକଳାଙ୍ଗ ବୃଦ୍ଧା ବୃଦ୍ଧାମାନେ ଅଛନ୍ତି, ଆଉ ସେମାନଙ୍କୁ ଆମେ ଲୋକମାନଙ୍କର ସାହାଯ୍ୟରେ ଆମେ ସେମାନଙ୍କ ପାଖକୁ ପହଞ୍ଚୁଅଛୁ ଏବଂ ସେମାନଙ୍କୁ ଆମେ ସାହାଯ୍ୟ କରୁଅଛୁ। ତେବେ ଫାଉଣ୍ଡେସନର ଏହି କାର୍ଯ୍ୟକୁ ସାଧାରଣରେ ପ୍ରଶଂସା କରାଯାଇଛି। ଆଜିର ଅଧ୍ୟାୟରେ ଆପଣ ବିଭିନ୍ନ ସମାଜ କଲ୍ୟାଣର ପ୍ରସଙ୍ଗ ଦେଖିଲେ। ଆଗାମୀ ଅଧ୍ୟାୟରେ ଆଉ ଏମିତି କିଛି ଚରିତ୍ରକୁ ନେଇ ଆମେ ଆସିବୁ ଆପଣଙ୍କ ପାଖକୁ। ଆପଣଙ୍କ ଅଞ୍ଚଳରେ ଯଦି ସମାଜ ସେବାର ଏମିତି ଉଦାହରଣ ଅଛି ତାହେଲେ ଆମକୁ ସୂଚନା ଦିଅନ୍ତୁ। କିଏ ଜାଣିଛି ତାଙ୍କର କାହାଣୀ ଆଉ କେତେ ଓଡ଼ିଆଙ୍କୁ ପ୍ରଭାବିତ କରିବ? ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।